କରୋନା ଭାଇରସରୁ ବଞ୍ଚିବା ପାଇଁ ମୁଁ ବାହାରକୁ ଗଲେ ମାସ୍କ ଲଗେଇ ଯାଉଛି, ଡେଲି ସାବୁନ ସାନିଟାଇଜର ହାତ ଧୋଉଛି। ତୁ କ'ଣଟା କରୁଛୁ? ମୁଁ ମୁଁ ସାତଟା ତୁଳସୀ ପତ୍ର ଖାଉଛି। ସୋ ଭାଇ ଓ ତାଙ୍କ ଭଉଣୀମାନେ, welcome to another new video of Immature Animator। ତ ଆଜି ଆମେ କଥା ହେବା typical Odia people versus corona virus। ଦେଖ, ଆମେ ହେଲୁ ଓଡ଼ିଆ ଲୋକ, ଆମକୁ ଯେତେ ମାଠିବୁ ମାଠ, ଆମେ ସେଇ ଦରପୋଡ଼ା କାଠ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଛେ ହାତ ଯୋଡ଼ିକି ଘରେ ରହିବାକୁ କହୁଥାନ୍ତୁ, ହେଲେ ନାଇଁ, ଆମେ ବାହାରକୁ ବାହାରିବୁ, କିନ୍ତୁ ରୋଗ ହେଲେ ସରକାରକୁ ଦୋଷ ଦବୁ। ଏମାନେ ହେଉଛନ୍ତି ହ୍ୟୁମାନ ସ୍ପିସିଜ୍ର ସେଇ ସବ୍ ସ୍ପିସିଜ୍, ଯେଉଁମାନେ ନିଜର ବଢ଼ୁଥିବା ୱେଟ୍କୁ ନେଇକି ଭାରି ଚିନ୍ତିତ ଥାନ୍ତି। ବର୍ଷକ ଯାକ ପଛେ ବହାରାଣୀମାନେ ଦିନ 8ଟାରେ ବେଡ଼ରୁ ଉଠୁଥିବେ, ହେଲେ ଠିକ୍ ଏତିକି ବେଳେ ଏମାନଙ୍କ ନିଜ ଦେହ କଥା ମନେ ପଡ଼ିବ। ସକାଳୁ ସକାଳୁ ଉଠିକି ସ୍ପୋର୍ଟସ ସୁଟ୍ ଆଉ ସ୍ଲାକ୍ସଟା ମାରିଦେଇକି ବାହାରି ଯିବେ ମର୍ଣ୍ଣିଂ ୱାକ୍ରେ। ଏକା ତ ଯିବେନି, ସାଙ୍ଗେ ଦୁଇ ଚାରିଟାକୁ ଧରିକି ଯିବେ। ନିଜେ ତ ମରିବେ ମରିବେ, ସାଙ୍ଗରେ ଦୁଇ ଚାରିଟାକୁ ଧରିକି ବି ମରିବେ। ଏମାନଙ୍କୁ ମନା କରିବ ଯିବା ପାଇଁ, ଏମାନଙ୍କର ଯୁକ୍ତି ହେଲା ଏଇଆ ନା, ଆମେ ଫୁଲ୍ ବଡି କଭର କରିକି ମାସ୍କ ଲଗେଇକି ଯାଉଛୁ। ଆବେ, ଟିକେ ଇଟାଲୀ ଆଡ଼େ ବୁଲିକି ଆସ, ସେଠି ଡକ୍ଟର ମାନେ ସ୍ପେଶାଲାଇଜ ସୁଟ୍ ରହିକି N95 mask ଲଗେଇକି ମରି ଯାଉଛନ୍ତି, ଆଉ ତମେ ମାନେ, ଆବେ ସୁଧୁରି ଯାଅ, ସୁଧୁରି ଯାଅ। ଏମାନଙ୍କୁ ଘର ଭିତରେ ରହିବାକୁ ଭାରି ଗନ୍ଧାଏ। ପୋଲିସ ବି ଏମାନଙ୍କୁ ବାଡ଼େଇ ବାଡ଼େଇ ଲାଷ୍ଟକୁ ଏମାନଙ୍କ ପାଇଁ ହାତ ଯୋଡ଼ି ଦେଲା। ଏମାନେ ହେଲେ ସେଇ କାଟାଗୋରୀର ଲୋକ, ଯୋଉମାନେ ଓଲ୍ଡ ଟାଉନ ମାର୍କେଟିଂ କରିକି ଏକ ନମ୍ବର ମାର୍କେଟ ଆସିଥିବେ ଖାଲି ଲାଉ କିଣିବା ପାଇଁ। ପୁଣି ଗାଡ଼ି ବି ଲଗେଇବେ ଠିକ ଦୋକାନ ଆଗରେ। ଯୁକ୍ତି ବି ଏମାନଙ୍କର ଅଜବ। କ'ଣ ନା, ଆମେ ଜାଣିନୁ ଗାଡ଼ିର ଦୋକାନ ଆଗରେ ଲଗେଇବାର ନାହିଁ ବୋଲି ରୁଲ ନାହିଁ। ଆବେ, ଗଭର୍ଣ୍ଣମେଣ୍ଟ ଯଦି କହିଲା ମାଛ ମାଂସ ଦୋକାନ ଖୋଲା ରହିବ, ତା ମାନେ ଏଇଆ ନୁହଁ କି ତମେ 30 ଟଙ୍କା କମରେ ନବ ବୋଲି 50 ଟଙ୍କା ତେଲ ପଡ଼ି ଖାଲି ମାଛ ମାର୍କେଟ ଆସିବ। ଆବେ, ଚାଇନାର ଏଇ ରୋଗଟା ସେଇ ମାଛ ମାର୍କେଟରୁ ହିଁ ବାହାରିଥିଲା, ବୁଝିଲ କି ନାହିଁ? ଏମାନେ ହେଲେ ଘରୁ ବାହାରିଲା ବେଳକୁ ମୁହଁରେ ମାସ୍କଟା ଲଗେଇକି ନିଜକୁ ସୁପର ହିରୋ ବୋଲି ଭାବିକି ବାହାରିକି ଯାଇଥିବେ, ହେଲେ ଘରକୁ ଫେରିଲା ବେଳକୁ ପଛଟା ପୁରା ବବୁନ ମାଙ୍କଡ଼ ଭଳିଆ କରିକି ଫେରିଥିବେ। ଆଉ ବି କେତେଟା ଅଜୀବ ଲୋକ ତମକୁ ଦେଖିବାକୁ ମିଳିବେ, ଯେମିତିକି କାଟାଗୋରୀ 3 ହେଲେ ବକ ଧାର୍ମିକ। ମେନଲି ଲୋକଙ୍କ ଇନସିକ୍ୟୁରିଟିର ଫାଇଦା ଉଠେଇକି ତାଙ୍କଠୁ ପଇସା ଲୁଟିବା ହେଲା ଏମାନଙ୍କର କାମ। ଦୁନିଆର କେବେ କ'ଣଟା କୋଉଠି ହବ, ସେଇଟା ଏମାନଙ୍କୁ ଆଗରୁ ଜଣାଥିବ। ବନ୍ୟା ହବ, ମାଳିକାରେ ହଜାର ବର୍ଷ ଆଗରୁ ଲେଖା ଥିଲା। ବାତ୍ୟା ହବ, ମାଳିକାରେ ହଜାର ବର୍ଷ ଆଗରୁ ଲେଖା ଥିଲା। କରୋନା ହବ, ମାଳିକାରେ ହଜାର ବର୍ଷ ଆଗରୁ ଲେଖା ଥିଲା। ଆବେ, ଯେ ଜାଣିଥିଲ, ଆଗରୁ ଲୋକଙ୍କୁ ସତର୍କ କରଉନ? ନାଇଁ, ଏତିକିରେ ବି ସେମାନଙ୍କର ପେଟ ପୁରିବନି। ହେଲେ ତାପରେ ଏମାନେ ତାକୁ ପୃଥିବୀର ଧ୍ୱଂସ ସହିତ ଯୋଡ଼ିବେ। କ'ଣ ନା, କଳିକାଳ ସରି ଆସିଲାଣି, ପୃଥିବୀ ଧ୍ୱଂସ ହବ। ଆବେ, ପୃଥିବୀ କ'ଣ ତମ ବାପାର ଜାଗିରି ଯେ ତମେ କହିବେ ପୃଥିବୀ ଧ୍ୱଂସ ହେଇଯିବ? ସବୁଠୁ ହଦ ସେଇଦିନ ହେଲା, ଯୋଉଦିନ ଲକଡାଉନ 7 ଦିନ ପରେ ମୁଁ ବହି ଖାତାଟା ଖୋଲିକି ପାଠଟା ପଢ଼ିବାକୁ ବସିଲି। ବାପା ମୋର ଆସିକି କହିଲେ, ପୁଅ, ତୁ କାହିଁ ପାଠ ପଢୁଛୁ? ମୁଁ ଭାବିଲି ମୋତେ ତାନାଟା ମରା ହେଲା। ତାପରେ ହାଣ୍ଡି ଭଳିଆ ମୁହଁଟେ କରିକି ମିଛ ଦାନ୍ତର ନେଫେଡ଼େଇକି ମୁଁ କହିଲି, ବାପା, ଏକ୍ଜାମ ଆସୁଛି ଏକା। ବାପାଙ୍କ ଉତ୍ତର, ସେ ପାଠଶାଠ ପଢ଼ି କିଛି ଲାଭ ନାହିଁ, ପୃଥିବୀ ଧ୍ୱଂସ ହେଇଯିବ ରେ। ଆଉ କିଛି କରେ କି ନ କରେ, ମୁଁ ସେଦିନ ଭଗବାନଙ୍କୁ 100 ଥର ମୁଣ୍ଡିଆ ମାରିଥିବା ଏକା। ମୋ ଭଳିଆ ବାପା ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।